ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ ବୁଲିଯିବା ଆନ୍ଧ୍ରପ୍ରଦେଶର ଗୁମ୍ପା ମନ୍ଦିର, ଯାହାକି କଟିବମ୍ ପାଖରେ ଅବସ୍ଥିତ। ଚାଲନ୍ତୁ ଭିଡ଼ିଓର ଆଗକୁ ବଢ଼ିବା। ଏଠି ଆମର ଭାଇ ମଧ୍ୟ ଆସିଗଲେ, ଆଉ ଜୋରିରେ ମାନେ ଟାୱାଲ ଧରିକି ଏ ମନ୍ଦିର ପାଖରେ ଟିକେ ଗାଧେଇବି ବୋଲିକରି ଭାବିକି ଟାୱାଲଟା ନେଇକିରି ଆସୁଛନ୍ତି। ଏଇଟା ହେଉଛି କଟିପମ୍ ଭିଲେଜ୍ଟା, ଏଇଟା ହେଉଛି କ୍ରିଷ୍ଣା ମନ୍ଦିର। ତ ଆମେ ଏଇ ମନ୍ଦିରକୁ କେବେ ଯାଇନୁ, କେବେ ଗୋଟେ ଯାଇକି ନିଶ୍ଚିତ ଭାବରେ ଭିଡ଼ିଓ କରିକି ଦେଖାଇବା ଆପଣମାନଙ୍କୁ। ଏଇଟା ହେଉଛି କଟିପମ୍ ଭିଲେଜ୍ଟା, ଦେଖନ୍ତୁ ଆମର ଭାଇମାନେ ଦୋକାନରେ କ'ଣ କିଣୁଛନ୍ତି କେଜାଣି। ଏଇଟା ହେଉଛି ଭିଲେଜ୍, ସେମାନେ ଆସିବେ ନା ନାହିଁ ମୁଁ ଜଣାପଡ଼ୁନାହିଁ, ଆସିବ କି ନାହିଁ ଆସ ଦେଖନ୍ତୁ। ଏ କଟିପମ୍ ଗାଁ ସାଇଡ଼୍ରେ ହିଁ ମନ୍ଦିର, ସେଇ ମନ୍ଦିର ଯିବା ରାସ୍ତାଟା ଅଛି। ମନ୍ଦିରର ନାଁ ହେଉଛି ଗୁମ୍ପା ମନ୍ଦିର ବୋଲିକରି କୁହନ୍ତି। ତ ମନ୍ଦିର ଯିବା ରାସ୍ତା ଏଇଟା ବୋଲିକି ମଧ୍ୟ ଜାଣିହେବ ନାହିଁ, କାରଣ କିଛି ଇଆଡ଼େ ନାହିଁ ନା ମାଟି ରାସ୍ତା। ଦେଖନ୍ତୁ ଏଇ ଗୁମ୍ପା ମନ୍ଦିରକୁ ଯିବା ପାଇଁ ହେଲେ ରାସ୍ତାଟା କେଉଁଭଳି ଦେଖାଯାଉଛି, ଆଉ ଜଙ୍ଗଲ ଭଳିଆ ଦେଖାଯାଉଛି, ରାସ୍ତା ବି ନାହିଁ, କଙ୍କର ମାଟି ରାସ୍ତା। ତ ସେ ମନ୍ଦିର ପାଖକୁ ଯିବାକୁ ହେଲେ 2 କିଲୋମିଟର ଅଧା ବୋଲିକରି କହୁଛନ୍ତି। ପହଞ୍ଚିବା, ସେ ପାଖରେ ପହଞ୍ଚିଲେ ଜଣାପଡ଼ିବ କେତେ କ'ଣ ଆନୁମାନିକ ହିସାବରେ କୁହାହେଉଛି। ଏଇଠି ସାଇଡ଼୍ରେ ଗଛ ଗୁଡ଼ାକ ଲଗାଇଛନ୍ତି, ଭଲ ଦେଖାଯାଉଛି। ଦେଖନ୍ତୁ ଆମେ ନଦୀ ପାଖରେ ପହଞ୍ଚିଗଲୁ। ଆଚ୍ଛା କେତେ ବଡ଼ ନଦୀଟା, ପାଣି କେତେ ବଡ଼ ଆସୁଛି ଗୁରୁ ଗୁରୁ। ଏଇ ନଦୀଟା କୋଉ ନଦୀଟା, ଏଇଟା ଇଆଡ଼େ ବଢ଼ି ଆସୁଛି, ଏଇଟା ନାଗାବଳୀ ନଦୀ ନାଇଁ କି? ନାଗାବଳୀ ନଦୀଟା ଆସୁଛି ଏଇ ଆନ୍ଧ୍ରପ୍ରଦେଶର ନଦୀ ଆଡ଼େ ବଢ଼ି ଆସୁଛି। ହଁ ବା, ସେଇଥିପାଇଁ ଇଆଡ଼େ ବହି ଆସୁଛି। କୁଆଡ଼େ ଯିବା କଥା, ନଦୀ ତାର ଯୁଆଡ଼େ ଇଚ୍ଛା ଲାଗିଲା ସିଆଡ଼େ ଯିବ ନା? ଆଉ ବର୍ଷା ଦିନରେ ତ ଆରେ ଇଆଡ଼େ ପତର ପତର ଦେଇକିନା ବନ୍ଦ କରିଦେଇଛନ୍ତି, ଇଆଡ଼େ ନଦୀ ଇଆଡ଼େ ଯାଉଥିଲା ବୋଧେ। ସିଆଡ଼ରୁ ବି ଗୋଟେ ନଦୀ ଆସୁଛି, ଆନ୍ଧ୍ରପ୍ରଦେଶର ନଦୀଟା ସିଆଡ଼େ ବୋହିକି ଆସୁଛି। ଇଆଡ଼େ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟର ନାଗାବଳୀ ନଦୀଟା ଇଆଡ଼େ ବୋହିକି ଆସୁଛି। ଦେଖନ୍ତୁ ରାୟଗଡ଼ା ନଦୀଟା ବହୁତ ବଡ଼ ଆସୁଛି, ଆଉ ଆନ୍ଧ୍ରପ୍ରଦେଶର ଏଇ ଯେଉଁ ନଦୀଟା ଛୋଟ ଆସୁଛି, କାହିଁକିନା ଉପରେ ଡ୍ୟାମ୍ ଅଛି ନା, ସେଥିପାଇଁ ପାଣିଟା ବେଶୀ ଛାଡ଼ି ଦେଇନା। କାଶତଣ୍ଡି ଫୁଲଟା ମସ୍ତ ହେଇକିନା ଫୁଟିଛି, କାଶତଣ୍ଡି ଫୁଲ ନୁହଁ ବା, କାଶତଣ୍ଡି କେତେ ବଢ଼ିଆ ଜାଗା ଅଛି, ବହୁତ ସୁନ୍ଦର।
ସାଇଡ଼୍ ସାଇଡ଼୍ରେ ଏଇଟା କି କି ଫୁଲ ଦେବ ଯାହା ଲାଗୁଛି ଏଇ ଫୁଲ ଗୁଡ଼ାକ ମାନେ ଆମକୁ ସ୍ୱାଗତ କରୁଛନ୍ତି ବାଟରେ ବାଟରେ ଠିଆ ହେଇକି ୱେଲକମ୍ କରୁଛନ୍ତି ମସ୍ତ ଦେଖାଯାଉଛି ଯା ସେମାନଙ୍କ ଫୋନ୍ କରିଛି କି ମନୋରମ ଦୃଶ୍ୟ ଆଖି ପିଛୁଡ଼ାକେ ନିଜକୁ ନିଜେ ମୁଁ ହଜେଇ ଦେଉଛି ପୁଣି ସେହି ମନୋରମ ଦୃଶ୍ୟ ପଟରେ ହାଲକା ହାଲକା ଶୀତଳ ପବନ ଦେହକୁ ଚୁଇଁ ମନକୁ ଟାଣି ନେଉଛି କାହିଁକି କେଜାଣି ଏହି ରାସ୍ତା ଦେଇ ତା କାରଣଟା କ'ଣ ନିଶ୍ଚିତ ଥିବ ଦେଖିବା ତ ପହଞ୍ଚିଗଲୁ ଆମେ ମନ୍ଦିର ପାଖକୁ ଏଇଠି ଦେଖନ୍ତୁ ସାଇଡ଼୍ରେ ରହିଲା ନଦୀ ଦେଖନ୍ତୁ ଆନ୍ଧ୍ରପ୍ରଦେଶରେ ତ ଇଆଡ଼େ ରହିଲା ମୂର୍ତ୍ତି ତା ମଧ୍ୟରେ ମନ୍ଦିର ଅଛି ଆମେ ପହଞ୍ଚିଗଲୁ ଗୁମ୍ଫା ମନ୍ଦିର ପାଖରେ ଏହି ମନ୍ଦିରରେ ପ୍ରଭୁ ଶିବଶଙ୍କର ପୂଜା ପାଆନ୍ତି ମନ୍ଦିର ଦେଖିଲା ପରେ ଯାହା ଅନୁମାନରୁ ଜଣାପଡ଼ୁଛି ବହୁତ ପୁରୁଣା ମନ୍ଦିର ମନ୍ଦିରକୁ ଲାଗିକି ହିଁ କି ହିଁ ସେଇଟା ନାଗାବଳୀ ନଦୀଟା ବହି ଆସୁଛି ନଦୀ ନା ଯାଇ ଦୁଇଆଡ଼େ ନଦୀ ଦେଖନ୍ତୁ ମନ୍ଦିର ମଝିରେ ରହିଲା ଆଉ ମନ୍ଦିରର ଦୁଇ ପାର୍ଶ୍ୱରେ ଦୁଇ ନଦୀ ପ୍ରବାହିତ ହେଉଛନ୍ତି ଗୋଟେ ନାଗାବଳୀ ହେଲେ ଆଉ ଏକ ଯାଞ୍ଜାବତୀ ଏଇଠି ଦେଖନ୍ତୁ ଶିବ ଭଗବାନଙ୍କର ପାଖରେ ବି ଆମର ଗଣେଶ ପ୍ରଭୁ ଅଛନ୍ତି ତାଙ୍କ ବାପା ପାଖରେ ବସିଛନ୍ତି ଦେଖନ୍ତୁ କଳ୍ପ ଗଛ ମୂଳରେ ବହୁତ ଭଲ ବହୁତ ସୁନ୍ଦର ଦେଖନ୍ତୁ ଏହି
ଦୁଇ ନଦୀ ଅନେକ ଦୂରରୁ ବହି ବହି ଆସି ପ୍ରଭୁଙ୍କର ପାଦ ପଦ୍ମକୁ ସ୍ପର୍ଶ କଲାପରେ ଯାଇ ସେହି ପ୍ରଭୁଙ୍କର ଶ୍ରୀଚରଣରେ ମିଳେଇ ଯାଉଛନ୍ତି। ଏଇଟି ରହିଲା ନାଗାବଳୀ ଓ ଜାଞ୍ଜାବତୀ ନଦୀର ମିଳନ ସ୍ଥଳ। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଏଠାରେ ଦୁହେଁ ଏକାଠି ହୋଇ ପୁଣି କିଛି ଦୂର ବହି ଯାଉଛନ୍ତି। ତାହା ପୁଣି କେବେ ନେକ୍ସଟ ଭିଡ଼ିଓରେ ଦେଖାଇବାକୁ ଚେଷ୍ଟା କରିବି। ଦେଖନ୍ତୁ ନାଗାବଳୀ ନଦୀଟା ଇଆଡ଼ରୁ ଆସୁଛି, ଇଆଡ଼େ ବୋହିକି ଆସୁଛି, ଆସିକି ଇଆଡ଼େ ବୁଲିକି ଇଆଡ଼େ ପୁଣି ଏଇଠି ମିଶି ଯାଉଛି। ଏଇଠି ମିଶିଲା ପରେ ପେର ପୁଣି ନାଇଁକି ଇଆଡ଼େ ରାଉଣ୍ଡ ମାରିକି ଆର ସିଆଡ଼େ ଯାଉଛି। କେତେ ବାଘ ହେଇଛି ଦେଖନ୍ତୁ। ଦେଖନ୍ତୁ ଭଗବାନଙ୍କର ବି କି ଚମତ୍କାର ସୃଷ୍ଟି। ଏହି ଦୁଇ ନଦୀଟା ଯେତେ ବଡ଼ ପ୍ରକର ହେଉ ନା କାହିଁକି, ବର୍ଷା ଜଳରେ ଯେତେ ବଡ଼ ବର୍ଷା ହେଉ ନା କାହିଁକି, ଏଇ ଗୁମ୍ଫା ମନ୍ଦିରଟି ତ ଦେଖିଥିବେ ଆପଣମାନେ, କେବେ ବି ନଦୀ ପାଣିରେ ଏହି ନଦୀକୁ ନଦୀ ପାଣିରେ ଏହି ମନ୍ଦିରଟିକୁ ବୁଡ଼ାଇ ନାହିଁ କି ବୁଡ଼ାଇବାର ଚାନ୍ସ ହିଁ ନାହିଁ। କେବଳ ତା'ର ସେହି ପ୍ରଭୁଙ୍କର ସେହି ପାଦ ପଦ୍ମକୁ ହିଁ ସ୍ପର୍ଶ କରି ତା ରାସ୍ତାରେ ସେ ଚାଲିଯାଏ। ଦୁଇ ଜଣ ବି ଜାଞ୍ଜାବତୀ ନଦୀ ବି ଆଉ ନାଗାବଳୀ ନଦୀ ବି କି ଏତେ ସୁନ୍ଦର ସୃଷ୍ଟି ଯାହାକି ମୋ ପକ୍ଷେ ଅବର୍ଣ୍ଣନୀୟ। ତାହା ପୁଣି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଏଠାରେ ଆସିଲା ପରେ ମୋତେ ଏମିତି ପ୍ରକାର ଫିଲିଙ୍ଗସ୍ ହେଲା ଯେ ମନକୁ ପୁରା ଶାନ୍ତି, ମାନେ ପୁରା ଶାନ୍ତି ଲାଗିଲା, ବହୁତ ଭଲ ଲାଗିଲା। ସିନ୍ଟା ଏତେ ସୁନ୍ଦର ନାହିଁ, ତଥାପି ମୋତେ ବହୁତ ସୁନ୍ଦର ପରି ଲାଗିଲା ଆଉ ବହୁତ ଶାନ୍ତି ଲାଗିଲା, ବହୁତ ଭଲ ଲାଗିଲା। ଆପଣମାନେ ମଧ୍ୟ କେବେ ଆସନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ବନ୍ଧୁମାନେ ଆମେ ଏହି ଭିଡ଼ିଓରେ ଗୋଟେ ସାଧାରଣ ଜ୍ଞାନଟା ଶିଖିଲେ, ତାହା କ'ଣ ଆପଣମାନେ କମେଣ୍ଟ କରିକି ଜଣାଇବେ।